ଆଜିର ବାକ୍ୟର ବିଷୟ ହେଉଛି ଈଶ୍ୱର ଅଛନ୍ତି ବୋଲି ଜୀବନ ଜନିତ ତର୍କ। ଜୀବନ ଜୀବନର ଜାତ କରେ ଏବଂ ମୂଳ ଜୀବନ ନିଶ୍ଚୟ ଅନନ୍ତ ଜୀବନଧାରୀଙ୍କ ଠାରୁ ଆସେ। ଅର୍ଥାତ୍ ଶାରୀରିକ ଜୀବନ ସୃଷ୍ଟି ହେବା ପୂର୍ବରୁ ଏହି ଜୀବନ ଥିଲେ। ଏହି ଜୀବନ ତାହେଲେ କେଉଁଠୁ ଆସେ? ଈଶ୍ୱରଙ୍କ ଠାରୁ ଆସେ, କାରଣ ଈଶ୍ୱର ଅନନ୍ତ ଜୀବନର ଅଧିକାରୀ ଅଟନ୍ତି। ଗୀତ ସଂହିତା 36:9 ଲେଖା ଅଛି, ତୁମଠାରେ ଜୀବନର ନିର୍ଝର ଅଛି। ଅର୍ଥାତ୍ ଈଶ୍ୱରଙ୍କ ଠାରେ ଜୀବନର ନିର୍ଝର ଅଛି। ପ୍ରତ୍ୟେକ ବୃକ୍ଷ ତାର ପୈତୃକ ବୃକ୍ଷରୁ ଜୀବନ ପାଏ। ପ୍ରତ୍ୟେକ ପଶୁ ତାର ମାତାଠାରୁ ଜୀବନ ପାଏ। ତାହେଲେ ଆମେ ଏଇଆ ଭାବୁ ଯେ ସେମାନେ କେଉଁଠାରୁ ଜୀବନ ପାଇଲେ? ଆଦି 1:11-12 ଲେଖା ଅଛି, ପରମେଶ୍ୱର କହିଲେ, ପୃଥିବୀ ତୃଣ ସ୍ୱ ସ୍ୱ ଜାତି ଅନୁସାରେ ବୀଜ ଉତ୍ପାଦକ ଶାଗ ଓ ସ୍ୱ ସ୍ୱ ଜାତି ଅନୁସାରେ ବୀଜ ଉତ୍ପାଦକ ଫଳ ବୃକ୍ଷ ଉତ୍ପନ୍ନ ହେଉ, ତହିଁରେ ସେପରି ହେଲା। ତାହେଲେ ଆମେ ଏହା ବୁଝୁ, ପ୍ରତ୍ୟେକ ବୃକ୍ଷ ତାର ପୈତୃକ ବୃକ୍ଷରୁ ଜାତ ହୁଏ, କିନ୍ତୁ ସେ ବୃକ୍ଷ ଜାତ ହେଲା କେଉଁଠୁ, ଜୀବନ ପାଇଲା କେଉଁଠୁ? ବାକ୍ୟରେ ଲେଖା ଅଛି, ପରମେଶ୍ୱର କହିଲେ ଉତ୍ପନ୍ନ ହେଉ, ସେ ଉତ୍ପନ୍ନ ହେଲା। ଯେଉଁ ପଶୁ ତାର ମାତାଠାରୁ ଜୀବନ ପାଉଛି, ଜାତ ହେଉଛି, ତାହେଲେ ସିଏ କେମିତି ଜୀବନ ପାଇଲା? ବାକ୍ୟରେ ଲେଖା ଅଛି, ପରମେଶ୍ୱର କହିଲେ, ପୃଥିବୀ ସ୍ୱ ସ୍ୱ ଜାତି ଅନୁସାରେ ପ୍ରାଣୀବର୍ଗ ଅର୍ଥାତ୍ ଗ୍ରାମ୍ୟ ପଶୁ, ଉରଗାମୀ ଜନ୍ତୁ ଓ ସ୍ୱ ସ୍ୱ ଜାତି ଅନୁସାରେ ବନ୍ୟ ପଶୁଗୁଣ ଉତ୍ପନ୍ନ ହୁଅନ୍ତୁ, ତହିଁରେ ସେପରି ହେଲା। ତାହେଲେ ଆମେ ଜାଣୁ, ବାକ୍ୟରେ ଲେଖା ଅଛି, ପାଉଲ କହିଲେ କଲସୀ 1:15 ଯେ ଯୀଶୁ ହେଉଛନ୍ତି ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ। କାରଣ ଦୃଶ୍ୟ ଅଦୃଶ୍ୟ ସ୍ୱର୍ଗରେ ପୃଥିବୀରେ ଥିବା ସମସ୍ତ ବିଷୟ ଯୀଶୁଙ୍କ ଦ୍ୱାରା ସୃଷ୍ଟି ହେଲା। ସିଂହାସନ କି ପ୍ରଭୁତ୍ୱ କି ଆଧିପତ୍ୟ କି କର୍ତ୍ତାପଣ, ସମସ୍ତ ବିଷୟ ଯୀଶୁଙ୍କ ଦ୍ୱାରା ଯୀଶୁଙ୍କ ନିମନ୍ତେ ସୃଷ୍ଟି ହେଲା। ସମସ୍ତ ବିଷୟ ସୃଷ୍ଟି ହେବା ପୂର୍ବରୁ ଯୀଶୁ ଅଛନ୍ତି, ସମସ୍ତ ବିଷୟର ଅସ୍ତିତ୍ୱ ଯୀଶୁଙ୍କଠାରେ ଅଛି। ତାମାନେ ଆଦି 1ରେ ଯେଉଁ ସୃଷ୍ଟିକୁ ଆମେ ଦେଖୁଛୁ, ଆଉ କଲସିଓ 1:15 ଯାହା ଆମେ ଦେଖୁଛୁ, ଆମେ ଏହା ବୁଝୁ, ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସମସ୍ତ ବିଷୟର ସୃଷ୍ଟି କଲେ। ଏବ୍ରି 1:1 ଏମିତି ଲେଖା ଅଛି, ଈଶ୍ୱର ପୁରାକାଳରେ ବିଭିନ୍ନ ଭାଗରେ ଓ ବିଭିନ୍ନ ପ୍ରକାରେ ଭାବବାଦୀମାନଙ୍କ ଦ୍ୱାରା ପିତୃପୁରୁଷମାନଙ୍କୁ କଥା କହି ଏହି ଶେଷ କାଳରେ ପୁତ୍ରଙ୍କ ଦ୍ୱାରା ଆମମାନଙ୍କୁ କଥା କହିଅଛନ୍ତି, ତାହାଙ୍କୁ ସେ ସମସ୍ତ ବିଷୟର ଅଧିକାରୀ କରି ନିଯୁକ୍ତ କଲେ, ତାହାଙ୍କ ଦ୍ୱାରା ମଧ୍ୟ ସମସ୍ତ ବିଶ୍ୱ ସୃଷ୍ଟି କଲେ। ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସମସ୍ତ ବିଶ୍ୱ ସୃଷ୍ଟି କଲେ। 3, ସେ ତାହାଙ୍କ ମହିମାର ପ୍ରଭା, କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କର ମହିମାର ପ୍ରଭା ଓ ତାହାଙ୍କ ତତ୍ତ୍ୱର ପ୍ରତିମୂର୍ତ୍ତି। ଯେମିତି କଲସୀ 1:15 ଦେଖିଲୁ, ସେ ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ। ଯୀଶୁ ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ। ସମସ୍ତ ବିଷୟ ସୃଷ୍ଟି ହେବା ପୂର୍ବରୁ ଯୀଶୁ ଅଛନ୍ତି, ଯୀଶୁ ଥିଲେ। ଏଠି ଏଭ୍ରି 1:3 ଲେଖା ଅଛି, ଯୀଶୁ ଈଶ୍ୱରଙ୍କର ମହିମାର ପ୍ରଭା ଓ ଈଶ୍ୱରଙ୍କର ତତ୍ତ୍ୱର ପ୍ରତିମୂର୍ତ୍ତି। ସେ ଆପଣା ଶକ୍ତିଯୁକ୍ତ ବାକ୍ୟ ଦ୍ୱାରା, କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ଶକ୍ତିଯୁକ୍ତ ବାକ୍ୟ ଦ୍ୱାରା ସମସ୍ତ ବିଷୟ ଧାରଣ କରନ୍ତି, ପୁଣି ପାପ ମାର୍ଜନା କଲା ଅତାରେ ଉର୍ଦ୍ଧ୍ୱସ୍ଥ ମହାମହିମଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଅଛନ୍ତି। ମୋର ଏହା ସବୁ ବାକ୍ୟ ପଢ଼ିବାର କାରଣ ଏହା ଯେ ଈଶ୍ୱର ଅଛନ୍ତି ବୋଲି ଜୀବନ ଜନିତ ତର୍କକୁ ଆମେ ବୁଝିପାରୁ। ଈଶ୍ୱର ପ୍ରଭୁ ଯୀଶୁଙ୍କ ଦ୍ୱାରା ସମସ୍ତ ବିଷୟ ସୃଷ୍ଟି କଲେ। ଦୃଶ୍ୟ ଓ ଅଦୃଶ୍ୟ, ସ୍ୱର୍ଗ ଓ ପୃଥିବୀରେ ଥିବା ସମସ୍ତ ବିଷୟ ଯୀଶୁଙ୍କ ଦ୍ୱାରା ସୃଷ୍ଟି ହେଲା, ଯୀଶୁଙ୍କ ନିମନ୍ତେ ସୃଷ୍ଟି ହେଲା। ଏବ୍ରି 1:1-3 ଆମେ ଦେଖୁଛୁ ଯେ ଈଶ୍ୱର
ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସମସ୍ତ ବିଶ୍ୱ ସୃଷ୍ଟି କଲେ, ତାହେଲେ କୌଣସି ପ୍ରକାରର କନଫ୍ୟୁଜନ୍ ନାହିଁ ଯେ ଈଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସମସ୍ତ ବିଶ୍ୱ ସୃଷ୍ଟି କଲେ, ଏହା ଆମେ ବିଶ୍ୱାସ କରୁ। ପ୍ରେଜ୍ ଦ ଲର୍ଡ। ତାହେଲେ ଯୋହନ 11:25, ଯୋହନ 14:6 ଏମିତି ଲେଖା ଅଛି ଯେ ଯୀଶୁ କହିଲେ, ମୁଁ ଜୀବନ, ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦେଇଛି। ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବେ ସେମାନେ ଅନନ୍ତ ଜୀବନ ପାଇବେ। ତାହେଲେ ବାଇବଲରୁ, ବାକ୍ୟରୁ ଆମେ ଦେଖୁଛୁ ଯେ ଈଶ୍ୱର ଅଛନ୍ତି ବୋଲି ଜୀବନଜନିତ ତର୍କ, ଏହି ବାକ୍ୟ ସବୁ ପଢ଼ିଲେ ଆମେ ଜାଣିପାରୁ ଯେ ଯେଉଁ ଜୀବନ ଆମେ ପାଇଛୁ ତାର ମୂଳ ଜୀବନ ନିଶ୍ଚୟ ଅନନ୍ତ ଜୀବନଧାରୀ ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କଠାରୁ ଆସିଛି।